ଡାଡି ଏମାନେ ସବୁ କିଏ? ଏମାନେ ହଉଛନ୍ତି ସବୁ ସେଇ ମାଗୁଣି ମର୍ଦ୍ଦରାଜର ଲୋକ। ସେମାନେ ମତେ ଜୀବନରେ ମାରିଦେବା ପାଇଁ ଆସିଥିଲେ। ତୁ ଠିକ ସମୟରେ ନ ଆସିଥିଲେ ହୁଏତ ସେମାନେ ମତେ। ନାଇଁ ଡାଡି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣଙ୍କୁ କିଛି ହବାକୁ ଦେବିନି। ହ୍ୟାଲୋ ସରସ, କେମିତି ଅଛ? ତୁ ପୁଣି କାହିଁକି ଆସିଛୁ? କଣ ଦେଖିବାକୁ ଆସିଛୁ? હવે બાપુ પોતીટા બોલસીଛୁ କି ମରିଛୁ? ଆରେ କାହିଁକି କାହିଁକି ଆମ ଦିଟାକୁ ତୁ ଜାଳି ଜାଳି ମାରୁଛୁ? ଆପଣ କାହାକୁ କଣ କହୁଛ? ଗୋଟେ ମଣିଷ ହୋଇଥିଲେ ସିନା ଜାଣିଥାନ୍ତା ସେ ମନର ଯନ୍ତ୍ରଣା। ପଥର କଣ କେବେ ବୁଝିପାରେ? କାରଣ ପଥର କେବେ ହୃଦୟ ବୋଲି କିଛି ନଥାଏ। ଏତେ ପରେ ବି ବାପ ପୁଅଙ୍କର ଗର୍ବ ଅହଙ୍କାର ଭାଙ୍ଗିନି। କିଏ କହିଲା? ଆରେ କିଏ କହିଲା ଆମ ଗର୍ବ ଭାଙ୍ଗିନି ବୋଲି? ତୋତେ ଭଲ ପାଇ ମୋ ପୁଅଟା ଗର୍ବର ପାହାଡ଼ ଉପରକୁ, ଆଉ ଏତେ ଗର୍ବ ପାଇ ଏତେ ଉପରକୁ ଉଠି ଯାଇଥିଲା ଯେ ସେ ତୋତେ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ଆଉ ରାତି ଅଧରେ ପିଲାଟା ମୋର ତା ପ୍ରେମିକାକୁ ମନେ ପକେଇ ଗୁମୁରି ଗୁମୁରି କାନ୍ଦୁ। ପାଗଳି ହେଇଯିବି ମୁଁ। ତୋ ଭଳି ଝିଅ ପାଗଳି ହେଇଯିବା କାହିଁକି ନା ତୁ ନାରୀ ନୁହଁ, ଏ ନାରୀ ସମାଜ ପାଇଁ ଗୋଟାଏ କଳଙ୍କ। ତୁ ନାରୀ ସମାଜ ପାଇଁ, ପ୍ରେମୀ ସମାଜ ପାଇଁ ତୁ ଗୋଟାଏ ଅଭିଶାପ। କେବଳ ହାତରେ ଲେଖା ହେଇଥିବା ନାଁକୁ ତମେ ଚିହ୍ନି ପାରିଲ ସତୀ, ହେଲେ ହୃଦୟ ଭିତରେ ଥିବା ଭଲ ପାଇବାକୁ ତମେ ଦେଖିପାରିଲନି। ପ୍ରତି ମୁହୂର୍ତ୍ତରେ ଜଳି ଜଳି ମରୁଛି। ସରସ, ଏତେ ସବୁ ପରେ ବି ତମେ ମୋ ନାଁରେ ତମ ହାତରେ ଲେଖିଛ, ତାକୁ ଲିଭେଇ ଦବ ନା କାହିଁକି? କେବଳ ହାତରେ ନୁହଁ ସତୀ, এই ছাতির মধ্যে লেখা হয়েছে তোমারই না। তুমি কোন চাহুছ প্রেম ইতিহাস পৃষ্ঠার গোটে প্রেমর ব্রত হয়ে রয়েছে? এ প্রেম বজারে তুমি গোটে আদর্শ পাল্টিছি। তুমি প্রেম বজার হারিয়া তুমি কাহিকি ভালো লাগুছি? সতী, এই নাটা সেই দিন লিখিব যৌদিন আমার নিঃশ্বাসটা বক্ররেখার সরল রেখা পালটি যাব। যৌদিন মোর রক্ত তাপমাত্রাটা 90 ডিগ্রি পার নাইট 0 ডিগ্রি পার নাইট হয়েছিল, সেইদিন মোর হৃদয় স্পন্দনটা বন্ধ হয়েছিল। সেইদিন ওই হৃদয় লেখা হইଥିବା নাটা আপে আপে লিভিଯିବ। ସେଦିନ ଯେମିତି ମୋତେ ଆଇ ଲଭ୍ କହିବା ପାଇଁ ବ୍ୟସ୍ତ ହେଇ ପଡୁଥିଲା,
ତମେ କ'ଣ ମୋତେ ଥରୁଟେ ଚାହିଁଥିଲେ ବୁଝେଇ ପାରିନଥାନ୍ତ। ସ୍ୱାତୀ ଆଇ ଲଭ୍ ୟୁ ରେ ଆଇ ଲଭ୍ ଟା ସିନା ସ୍ଥିର ହେଲେ ୟୁଟା ସବୁବେଳେ ବଦଳୁଥାଏ। ନାହିଁ ସ୍ୱରାଜ, ତମେ ମୋତେ ଭୁଲ ବୁଝୁଛ। ତମକୁ ଏବେ ବି ବହୁତ ଭଲ ପାଏ। ହେ ଦେଖ ଶଙ୍ଖା ଚିହ୍ନ ପିନ୍ଧିଲେ ମଧ୍ୟ ମୁଁ ଏବେ ବି ବାଡ଼ୁ ହେଇଅଛି। ହେଇଥିଲେ ମଧ୍ୟ ମୁଁ ସାନକୁ ନିଜର କରିପାରୁନି। ଆରେ ପ୍ରେମର ମାନେ ତ ହଉଛି ହାରିବା। ଇତିହାସ ସାକ୍ଷୀ ଅଛି ପ୍ରେମ ସବୁବେଳେ ହାରିଛି। ଆଉ ପ୍ରେମରେ ହାରିଛି ଗୋଟାଏ ନିରୀହ ପୁଅ। ପ୍ରତି ମୁହୂର୍ତ୍ତରେ ସେ ତା ପ୍ରେମର ନିଆଁରେ ଜଳୁଥାଏ। ଆଉ ମୁଁ ପ୍ରେମିକ ପତଙ୍ଗ, ମୁଁ ଭଲ ପାଏ ଜଳିବାକୁ। କିଏ କହେ ପାଗଳ, ଆଉ କିଏ କହେ ଯାଯାବର। ମୁଁ ସତରେ ତମକୁ ବହୁତ ଭଲ ପାଏ। ତମେ ବିନା ମାତୁ ବି ବଞ୍ଚିପାରେ। ମୁଁ ଏବେ ବି ବାଡ଼ୁ ହେଇକି ଅଛି। ବିଶ୍ୱାସ କର, ମୁଁ ମୋ ସ୍ୱାମୀକି କେବେ ବି ମୋ ନିଜର ବୋଲି ଗ୍ରହଣ କରିପାରିନି। ସ୍ୱାତୀ, ଏଠି ଝିଅମାନେ ସୁନ୍ଦରର ମୂଲ୍ୟ ବୁଝିପାରନ୍ତିନି। ସେଇଭଳି ଝିଅମାନେ ସିନ୍ଦୁର ମୂଲ୍ୟ ବୁଝିପାରୁନଥିବା ଝିଅ ହଉଛ ତମେ। ମୋତେ କ୍ଷମା କରିଦିଅ। ମୋ ନିଜ ଭୁଲକୁ ନିଜେ ବୁଝେଇ ପାରିଛି। ମୁଁ ଜାଣିପାରୁଛି ମୋ ଯେ ଜାଗାରେ ତମ ଘରଟା ନିଲାମ ହେଇଗଲା, ଆଉ ଯୋଉ ବଙ୍ଗଳାରେ ମୁଁ ଏବେ ବଢୁଛି ସିଏ ସବୁ ହେଉଛି ତମ ଡାଡିଙ୍କ ପାଇଁ। ତମେ ସବୁଦିନ ପାଇଁ ମୋତେ ନିଜର କରିନିଅ ସ୍ୱରାଜ। ମୁଁ ସବୁ କେବଳ ତମର ହବା ପାଇଁ ଚାହୁଁଛି। ସାରା ଜୀବନ ପାଇଁ ତମର ହେଇକି ରହିବା ପାଇଁ ଚାହୁଁଛି। ସ୍ୱାତୀ, ଆଜି ବି ମୁଁ ତମକୁ ଏ ହୃଦୟ ଭିତରେ ସାଇତି ରଖିଛି। ଏକଥା ସତ, ଆଜି ବି ମୁଁ ତମକୁ ଅନ୍ଧ ଭଳି ଭଲ ପାଉଛି। ହେଲେ ତମେ ଅନ୍ୟ କାହାର ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ମୁଁ ତା ସଂସାରରେ ନିଆଁ ଲଗେଇ ତମକୁ ବାହା ହେବି କେମିତି? ହଉ, এইটা ମୋ ପରିବାରର ସଂସ୍କାର ନୁହଁ। আসিলে ফগুড় সেদিন ঘরে হব রঙ্গ রমিকা তোটে গব এমিকা তোটে গব ন পড়িলে প্রেম ন পড়িলে প্রেম মনে মনে লাগে বাবা। এমিতিকা